ନଦୀ ସମୁଦ୍ରରେ ମିଶାଏ। ଆଞ୍ଚଳିକ ଦଳରୁ ଆସିକି ରାଷ୍ଟ୍ରୀୟ ଦଳରେ ମିଶୁଛନ୍ତି। ସେ ଦୁର୍ନୀତି ବିରୁଦ୍ଧରେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଥିଲେ ତାଙ୍କ ଦଳରେ ରହିକି ରବୀନ୍ଦ୍ର ଇଣ୍ଡିଆ, ଆଜି ସେ ଆମ ଦଳରେ ମିଶିଲେ, ଏହା ବହୁତ ଆନନ୍ଦର ବିଷୟ। ଏହାଦ୍ୱାରା ଭାରତୀୟ ଜନତା ପାର୍ଟିର ସଂଗଠନ ବସ୍ତା ଅଞ୍ଚଳରେ ସୁଦୃଢ଼ ହେବ, ଆମର ସଂଗଠନ ବିସ୍ତାରିତ ହେବ ଏବଂ ଆମ ଦଳ ନିଶ୍ଚୟ ବିଜୟ ହେବ। ସେ ମିଶିଲେ ମାନେ ବିଜେପି ହେଇଗଲେ, ବିଜେଡି ବିଜେପିର କାଦୁଅ ଫପଡ଼ା। ବିଜେଡି ଗଙ୍ଗା ନଦୀ ସମୁଦ୍ରରେ ପଡ଼ିଲା, ଯମୁନା ପଡ଼ିଲା, ସମୁଦ୍ର ହେଇଗଲେ। ସେ ମିଶିଲେ ମାନେ ବିଜେଡି ରହିକି ମିଶୁନାହାନ୍ତି, ବିଜେପି ହେଇଗଲେ। ବିଜେପିକୁ ଆସିଲେ ଦେଶ ସେବା କରିବା ପାଇଁ, ରାଜନୀତିକୁ ମାଧ୍ୟମ ଭାବରେ କରିବା ପାଇଁ ବିଜେଡିର ଉପଯୁକ୍ତ ଅବସର ନାହିଁ। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ତାଙ୍କର ଯୋଗ୍ୟତା, ତାଙ୍କର ପାରଦର୍ଶିତା, ତାଙ୍କର ନିଶା, ଏସବୁରେ ଭରସା କରିକି ଆସିଲେ। ପ୍ରାୟ 600 ଲୋକ ଆସିଛନ୍ତି, ବସ୍ତା ଅଞ୍ଚଳରୁ ମୋଟାମୋଟି ଆସିଛନ୍ତି। ତା ଛଡ଼ା ରେମୁଣାରୁ ଜଣେ ଆସିଛନ୍ତି, ଜିତେନ୍ଦ୍ର ମହାରଣା ଆଉ 2-4 ଜଣ। କିନ୍ତୁ ବସ୍ତା ବାଲିଆପାଳ ଏ ଅଞ୍ଚଳରୁ ଆସିଛନ୍ତି ଯେଉଁମାନେ, ଏମାନେ ସମସ୍ତେ ବିଜେଡିରୁ ରବୀନ୍ଦ୍ର ଇଣ୍ଡିଆଙ୍କ ନେତୃତ୍ୱରେ ଆସିଛନ୍ତି। ଅନେକ ସରପଞ୍ଚ ସମିତି ବି ଏଥିରେ ଅଛନ୍ତି, ସମସ୍ତେ ମଞ୍ଚରେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ ତାଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଅଛନ୍ତି। କିନ୍ତୁ ଏତେ ଗବେଷଣା କରାଯାଇ ନାହିଁ। ସିଏ ମିଶିବା ପାଇଁ ଆଗ୍ରହ ପ୍ରକାଶ କଲେ, ଆମେ ସ୍ୱାଗତ କଲୁ, ଆମ କର୍ମୀମାନେ ସ୍ୱାଗତ କଲେ, ମିଶିଲେ। ଯେତେବେଳେ ବନ୍ୟାରେ ବହୁତ ପାଣି ଆସିକି ମିଶେ, କିଛି ପାଣି ବଳକା ପାଣି ବାହାରିଯାଏ, କିନ୍ତୁ ସବୁ ପାଣି ପଳାଏ ନାହିଁ। ପାର୍ଟି କହିଲେ ସେଟା ପାର୍ଟି ବୁଝିବ, ମୁଁ ତ ପାର୍ଟିକୁ ଟିକେଟ ପାଇଁ କହିନି, କାହାରିକୁ ଗୋଟେ ଫୋନ୍ଟେ ବି କରିନି ଜୀବନରେ।